ଏହି କାହାଣୀଟି ଏମିତି ଏକ ପିଲାର, ଯିଏକି ନିଜ ମାଆର ମିଛକୁ ସତ ବୋଲି ପ୍ରମାଣିତ କରିଥିଲା। ଆଉ କାହାଣୀଟି ଶୁଣିଲା ପରେ ଆପଣମାନଙ୍କ ଚିନ୍ତାଧାରାରେ ନିହାତି ପରିବର୍ତ୍ତନ ଆସିବ। ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ହ୍ୟାଲୋ, ହାଇ, ନମସ୍କାର, सत श्री अकाल, आदाब, କେମ છો? ଫିଲହାଲ ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ଇଏନ୍ ଅବିନାଶ ଆଉ ଆପଣ ଶୁଣୁଛନ୍ତି ଇଏନ୍ ମୋଟିଭେସନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗେ, then like, comment, share and subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମୋଟିଭେସନ୍। ଗୋଟେ ପିଲା ପୁରା ବର୍ଷ ସାରା ଖେଳକୁଦରେ ଲାଗି ରହେ। ପଢ଼ିବାରେ ତାର ଟିକେ ବି ଇଚ୍ଛା ନଥାଏ। ବାସ୍, ସବୁ ଜାଗାରେ ନିଜ ସମୟକୁ ଖାଲି ନଷ୍ଟ କରୁଥାଏ। ବର୍ଷ ସରିଲା, ତା ସ୍କୁଲର ରେଜଲ୍ଟ ଆସିଲା। କିଛି ଖାସ୍ ନଥିଲା, ବାସ୍ ବହୁତ ଖରାପ ଭାବେ ଫେଲ୍ ହୋଇଥିଲା। ଆଉ ତାହା ଦେଖି ପିଲାଟି ପୁରା ନୀରବ ହୋଇ ଯେମିତି ଭାଙ୍ଗି ପଡ଼ିଲା। ସ୍କୁଲରୁ ଘର ପର୍ଯ୍ୟନ୍ତ ଯିବା ପାଇଁ ତାର ସାହସ ହେଉନଥାଏ। ଆଉ ସେତେବେଳେ ସେ ତାର ଭୁଲକୁ ବୁଝିପାରିଲା। ଯେମିତି ଯାହା ହଉ ପିଲାଟି ଘରେ ପହଞ୍ଚିଲା ଆଉ ନିଜ ମାଆକୁ ଜାବୁଡ଼ି ଧରି ସେଦିନ ସେ ବହୁତ କାନ୍ଦିଲା। ସେଦିନ ସେ ନୀରବ ରହି ତାର ଭୁଲକୁ ମନେ ପକାଉଥାଏ ଆଉ ମନେ ପକାଇ ବହୁତ କାନ୍ଦୁଥାଏ। ଆଉ ସେତେବେଳେ ତା ମା ଆସି କହିଲେ, "କିଛି କଥା ନାହିଁ, ମୋ ପୁଅ ଫେଲ୍ ହେଇଛି, ହାରି ନାହିଁ ତ।" ଆଉ ମାଆଙ୍କ କଥା ଶୁଣି ବେଶୀ ନହେଲେ ବି କିଛିଟା ସାହସ ତାକୁ ମିଳିଲା। ଆଉ ସେଦିନ ସନ୍ଧ୍ୟାବେଳେ ଘରର ଆଖପାଖ ଲୋକ ତାଙ୍କ ଘରକୁ ଆସିଲେ। ଆଉ ପିଲାଟି ଘରର ଗୋଟେ କଣରେ ବସି ଭାବୁଥାଏ, ଯେମିତି ଏମାନେ ମୋତେ ମୋ ରେଜଲ୍ଟ କଥା ନ ପଚାରନ୍ତେ କି। କିନ୍ତୁ ଏମିତି କିଛି ହେଲା, ଜଣେ ସ୍ତ୍ରୀ ଲୋକ ଆସି ପଚାରିଲେ, "ପୁଅରେ, ଆଜି ତୋ ରେଜଲ୍ଟ ବାହାରିବାର ଥିଲା, କ'ଣ ହେଲା?" ପିଲାଟିର ସାହସ ହେଉନଥାଏ ନିଜର ରେଜଲ୍ଟ କହିବା ପାଇଁ। ସେବେ ପିଲାଟିର ମା ଦୌଡ଼ି ଆସି କହିଲେ, "ମୋ ପୁଅର ରେଜଲ୍ଟ ବହୁତ ଭଲ ହେଇଛି। 90 ମାର୍କ ସେ ସ୍କୋର କରିଛି।" ଆଉ ଏକଥା ଶୁଣି ସେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ, ସେ ପିଲାଟି ତ ବିଲକୁଲ ପଢ଼ାପଢ଼ି କରେ ନାହିଁ, ତ ତାର ରେଜଲ୍ଟ ଏତେ ଭଲ କେମିତି ହେଲା? କିନ୍ତୁ ଏଇ କଥାଟି ଯେତେବେଳେ ପିଲାର ମା ଆସି କହିଲେ, ସେମାନେ ସମସ୍ତେ କଥାଟିକୁ ସତ ମାନି ନେଇ ଚୁପ୍ ହୋଇଗଲେ। କିଛି ସମୟ ପରେ ଯେତେବେଳେ ସମସ୍ତେ ଚାଲିଗଲେ, ତ ସେ ପିଲା ଜୋରରେ ଠିଆ ହେଲା ଆଉ ତା ମାଆକୁ କହିଲା, "କ'ଣ ଦରକାର ଥିଲା ସେମାନଙ୍କୁ ମିଛ କହିବାର? ମୁଁ ଅପମାନିତ ହେଇଥିଲେ ପଛେ ହୋଇଥାନ୍ତି, ମୋର ଚିନ୍ତା ନାହିଁ। ଯେବେ ସେମାନେ ଜାଣିପାରିବେ କି ମୋ ରେଜଲ୍ଟ ଭଲ ହେଇନାହିଁ ଆଉ ମୁଁ ଫେଲ୍ ହୋଇଯାଇଛି, ତ ସେମାନେ ତୁମକୁ ଅପମାନ କରିବେ। ଗୋଟେ ମା ମିଛ କହିଲା ବୋଲି ସମସ୍ତଙ୍କୁ କହିବେ।" ଏହା ଶୁଣି ମା ଟିକେ ହସିଲେ ଆଉ କହିଲେ, "ପୁଅରେ, ତୋତେ ଯଦି ମୁଁ ବୁଝିବିନି, ଆଉ କିଏ ବୁଝିବ? କେବଳ ସ୍କୁଲର ପରୀକ୍ଷାରେ ହାରିଛୁ ତୁ, ଜୀବନ ପରୀକ୍ଷାରେ ନୁହେଁ। ମୁଁ ତୋତେ ଦେଖିକି ବଞ୍ଚୁଛି, ଦୁନିଆକୁ ଦେଖିକି ନୁହଁ।" ଏହା ଶୁଣି ପୁଅଟି କାନ୍ଦି ପକାଇଲା ଆଉ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରି ମନ ଲଗାଇ ପାଠ ପଢ଼ିଲା ଆଉ ସେ ମାଆଙ୍କ ମିଛକୁ ସତ କରି ଦେଖାଇଲା। ଏଥିରୁ ଆମେମାନେ ଏଇଆ ଶିଖିଲେ ଯେ ଯେବେ ନିଜ ମନର ଦୃଢ଼ତା ବଢ଼ିଯାଏ ଆଉ ନିଜ ଉପରେ ନିଜର ଆତ୍ମବିଶ୍ୱାସ ଆସିଯାଏ ଯେ ହଁ, ଏ କାମକୁ ମୁଁ ପୁରା କରିକି ହିଁ ରହିବି, ସେବେ ସ୍ୱୟଂ ଭଗବାନ ବି ଆଗେଇ ଆସନ୍ତି ସେ କାମକୁ ସଫଳ କରିବା ପାଇଁ। ଧନ୍ୟବାଦ।